ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ନେକ୍ସଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଥିଲା, ତ 3 ଦିନ ଧରି ଚାଲିଥିଲା। ସେଥିପାଇଁ ଡୁଡୁ ଏପଟେ ଥିଲା, ତାପରେ ଏପଟେ ନୁଙ୍ଗୁଡ଼ା ଏପଟେ ନାଚୁଛନ୍ତି, ତାପରେ ଏପଟେ ବାବା ଆମର ହେଇଥିଲେ ନନ୍ଦ ରାଜା। ତ ଏପଟେ ଆମର ଆରମ୍ଭ ହେଇଥିଲା ସବୁ ଡେକୋରେସନ୍। ତାପରେ ଏପଟେ ଆମର କୃଷ୍ଣ ଲୀଳା ଚାଲିଥିଲା ଯେତେବେଳେ ଯେହେତୁ, ତାପରେ ଏପଟେ ତିନା ବାବା ହେଇଯାଇଥିଲେ, ଯଶୋଦା ହେଇଯାଇଥିଲେ। ତ ଏଠି ଭଲ ଲାଗିଲା ଯେହେତୁ। ତାପରେ ଆମର ଏପଟେ ହରେକୃଷ୍ଣ ରାମ ଗୀତ ବୋଲା ହେଉଥିଲା। ତାପରେ ଏପଟେ ବାବା ହେକା ସବୁ ରେଡ଼ି ହେଇକି ବାହାରିକି ପଳେଇ ଆସିଲେ। ତିନା ବାବା ଏଠି ଫଟୋ ଉଠାଇବା ପାଇଁ ଛିଡ଼ା ହେଇଥିଲେ। ତାପରେ ବହୁତ ମଜାମସ୍ତି କଲୁ। ତାପରେ ଏପଟେ ଆଦି ହେଇକା ଆମର ଭୂତ ହୋଇଯାଇଥିଲେ ବା ଚଣ୍ଡାଳ ହେଇଯାଇଥିଲେ। ତାପରେ ଏପଟେ ବାବା ହେକା ନାଚି ନାଚି ଯାଉଛନ୍ତି ଗାଁ ବୁଲିବା ପାଇଁ। ଯେହେତୁ ଆମର ଗାଁ ବୁଲାଯାଏ, ତ ଏପଟେ ଦହି ହାଣ୍ଡି ନେଇ ତିନା ବାବା ଯାଉଛନ୍ତି। ତ ଗାଁ ବୁଲିବା ପାଇଁ ସେମାନେ ବାହାରି ପଡ଼ିଲେ। ତ ଏପଟେ ବହୁତ ମଜାମସ୍ତି କଲୁ। ଯେହେତୁ ଏପଟେ ରାଧାକୃଷ୍ଣ ବି ଭଲ ଦେଖାଯାଉଥିଲା, ଆକାଶ ରାଧା ହେଇଥିଲା, କୃଷ୍ଣ ହେଇଥିଲେ, ସମସ୍ତେ ଏମିତି ଭଲ ଲାଗିଲା। ତ ତାପରେ ଏପଟେ ବାଇନ ଭାଇ ଏମିତି ହେଇଥିଲେ। ତାପରେ ଏପଟେ ଚକୋଲେଟ୍ ବଣ୍ଟା ହେଉଥିଲା। ତାପରେ ଏପଟେ କାଳିଆ ବି ଲୁଗା ପିନ୍ଧିଥିଲେ। ତାପରେ ଗିନାନୀ ବି ଏପଟେ ଚକୋଲେଟ୍ ପଡ଼ିଥିଲା। ସେମାନେ ଗାଁ ବୁଲିକି ପଳେଇ ଆସିଥିଲେ ଯେହେତୁ, ତ ଯେହେତୁ ସମସ୍ତେ ମଜାମସ୍ତି କଲେ। ତାପରେ ଆମର ଏପଟେ ହାଣ୍ଡି ପକାଯାଏ। ଏଥିରେ ଗୋଟେ ଗୁଆ ଥାଏ। ଯଦି ସେ ଗୁଆ ଯିଏ ପାଇବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ସେ ଗୁଆ ପକାଇବା ପାଇଁ ସମସ୍ତେ କେମିତି ଗହଳି ହେଇଛନ୍ତି ଦେଖନ୍ତୁ। ତ ଗୁଆ ପକାଇବାରେ ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହେବ ବୋଲି ସେମାନେ ସମସ୍ତେ ଗହଳି ହେଇକି ଗୁଆ ଆଣିବା ପାଇଁ ବାହାରି ପଡ଼ିଛନ୍ତି। ତ ଗୁଆ ପାଇଁ ହାଣ୍ଡିରେ ରଖା ହେଇଥିଲା। ତ ସମସ୍ତେ କେମିତି ମାଡ଼ ଗୋଡ଼ି ହେଉଛନ୍ତି ଗୁଆ ପାଇଁ। ଲାଷ୍ଟକୁ ବୁବୁନା ପାଇଲା। ତାପରେ ଏପଟେ ଆମ ଲିନାନୀ ଏପଟେ ଥଣ୍ଡା ଆଣି ଦେଇଥିଲେ ତାଙ୍କ ପୁଅ ଆଉ ସିଏ ସମସ୍ତେ ସାଙ୍ଗ ହେଇକି। ତାପରେ ଏପଟେ ରଙ୍ଗ ବୋଳା ବୋଳି ହେଇକି ସେପଟେ ପାଣି ପଡ଼ୁଥିଲା। ତାପଟେ ନାଚାନାଚି କରୁଥିଲେ। ତାପରେ ଏପଟେ ସମସ୍ତେ ଗାଁ ବୁଲିବାର ବ୍ଲଗ୍ଟା, ଯେଉଁ ଭିଡ଼ିଓଟା ତ ମୁଁ ଆଣିପାରୁନଥିଲି, ସେଥିପାଇଁ ମୁଁ ଲାଷ୍ଟକୁ ନେଇ ଆସିଛି। ଦେଖନ୍ତୁ ଆମର କେମିତି ଗାଁ ବୁଲୁଛନ୍ତି। ଏପଟେ ମାଇକ୍ ବାଜି ବାଜି ଯାଉଛି, ଗୀତ ବୋଲି ବୋଲି ସମସ୍ତେ ସମସ୍ତେ ଗାଁ ବୁଲୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଗାଁରେ ବି ଏମିତି କିଛି ହେଉଛି, ତ ଆପଣ ଏଥିରେ କମେଣ୍ଟ କରିପାରିବେ। ଆଜ୍ଞା।